ଓଡ଼ିଶାର ରାଜନୈତିକ ଇତିହାସରେ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ଏବଂ ସବୁଠାରୁ ଅଧିକ ଅର୍ଥ ଅଟକଳ ହୋଇଥିବାର ଯୋଜନା, ଯେଉଁ ଯୋଜନାରେ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଯେ ଓଡ଼ିଶାର 1,35,00,000 ମହିଳା ଇଏ ଯୋଜନାରେ ଉପକୃତ ହେବେ। ପଞ୍ଜୀକରଣ କାମ ଆରମ୍ଭ ହେଇଗଲାଣି, ସଚେତନତା ପାଇଁ ଆଜି ପଦଯାତ୍ରା ହେଲା ଏବଂ ଜିଲ୍ଲା ପ୍ରଶାସନ ଠାରୁ ମୁଁ ଖବର ନେଉଥିଲି ଯେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ 82,000 ପଞ୍ଜୀକରଣ ହେଇଗଲାଣି। ଆଜି ସକାଳୁ ପାଗ ଖରାପ ଥିବା ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ମା ମାନେ ଘର ଛାଡ଼ିକରି ଆସିକରି ବର୍ଷାରେ ତିନ୍ତି ଇଏ ପଦଯାତ୍ରା ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଲେ। ସେଥିରୁ ଅନୁମାନ କରନ୍ତୁ ସକାଳ 8 ତା ସମୟରେ ବର୍ଷା ହଉଥିବ, ମା ମାନେ ଘରୁ ଆସିକରି ଏଇ କାର୍ଯ୍ୟକ୍ରମରେ ସାମିଲ ହେବେ, ତେଣୁ କେତେ ମହତ୍ୱକାଂକ୍ଷୀ ଯୋଜନା ମା ମାନଙ୍କୁ ଆକର୍ଷିତ କରିଛି ସେଥିରେ ଅନୁମାନ ଲଗାନ୍ତୁ। ତେଣୁ ଆମେ ପ୍ରୟାସ କରୁଛୁ ସବୁ ମା ପାଖରେ ଯେଉଁମାନଙ୍କର ବୟସ 20 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍, ସେମାନଙ୍କୁ ଆମେ ଏ ଯୋଜନାରେ ସାମିଲ କରିବୁ ଏବଂ ଉପକୃତ କରିବୁ। ମା ମାତୃକେନ୍ଦ୍ରିକ ସମାଜଟା ଆମର, ତାଙ୍କୁ ତାଙ୍କର ଆର୍ଥିକ ଅବସ୍ଥାକୁ ଟିକେ ସ୍ୱଚ୍ଛଳ କରିବା ପାଇଁ ଯେଉଁଟା ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ କ୍ୟାବିନେଟରେ ପ୍ରଥମ ନିଷ୍ପତ୍ତି ହେଉଛି ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା। ମାସକୁ ବର୍ଷକୁ ମୋଟାମୋଟି 15,000 କୋଟି ଟଙ୍କା ବ୍ୟୟ ବରାଦ ହେବ ଏଇଟା, ଏବଂ 5 ବର୍ଷରେ ମୋତେ ଲାଗୁଛି 1,00,000 କୋଟି ଟଙ୍କା ପାଖାପାଖି ଗୋଟେ ଯୋଜନାରେ ଖର୍ଚ୍ଚ, ଗୋଟେ ଭାରତ ବର୍ଷର ବିଭିନ୍ନ ପ୍ରଦେଶରେ ମଧ୍ୟ ଏତେ ବଡ଼ ମହତ୍ୱକାଂକ୍ଷୀ ଯୋଜନା ନଥିବ। ତେଣୁ ମା ମାନଙ୍କୁ ସୁଭଦ୍ରା ଯୋଜନା ପାଇଁ ବହୁତ ବହୁତ ଶୁଭକାମନା, ମା ମାନଙ୍କର ଆଶୀର୍ବାଦ ସରକାରଙ୍କ ଉପରେ ଥାଉ, ଏବଂ ଏଭଳି ଯୋଜନା ଗରିବରୁ ଗରିବ ପାଖରେ ପହଞ୍ଚୁ, କେହି ବାଦ ନ ପଡ଼ୁ। ପଞ୍ଜୀକରଣର ଶେଷ ତାରିଖ ମଧ୍ୟ ନାହିଁ, ଯେଉଁମାନଙ୍କର ବୟସ 20 ପୁରୀ ପୁରୀ ଯାଉଥିବ ସେମାନେ ମଧ୍ୟ ପଞ୍ଜୀକୃତ କରିକରି ଯାଉଥିବେ। ତେଣୁ ଯେଉଁ ପୋର୍ଟାଲ ଏବଂ ଆବେଦନ ଏଇଟା ପୁରାପୁରି ଖୋଲା ରହିବ ଏବଂ ମା ମାନେ ଏଥିରେ ଉପକୃତ ହେବେ। ମା ମାନଙ୍କୁ ବହୁତ ବହୁତ ଶୁଭକାମନା ଏବଂ ସମସ୍ତ ମା ମାନଙ୍କର ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଦେଖନ୍ତୁ, ଆଜି ସ୍ୱାଗତମ ସୁଭଦ୍ରା କାର୍ଯ୍ୟକ୍ରମ, ସୁଭଦ୍ରା ଯୋଜନା 17 ତାରିଖ ଦିନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଓଡ଼ିଶାର ମା ମାନଙ୍କ ପାଇଁ ସମର୍ପିତ ହେବ। ସେ ଯୋଜନା ଲଞ୍ଚ ହେବା ପୂର୍ବରୁ ଆଜି ସେ ଯୋଜନାକୁ ସ୍ୱାଗତ କରି ଓଡ଼ିଶାର ସବୁ ପଞ୍ଚାୟତରେ, ସବୁ ବ୍ଲକରେ, ସବୁ ସଦର ମହକୁମାରେ, ସବୁ ମ୍ୟୁନିସିପାଲିଟି NSEରେ ମା ମାନେ ଆଜି ସ୍ୱାଗତମ ସୁଭଦ୍ରା ଯୋଜନା ସୁଭଦ୍ରାକୁ ସ୍ୱାଗତ କରିଛନ୍ତି। ସେହି କ୍ରମରେ ଆଜି ଝାରସୁଗୁଡ଼ାରେ ସକାଳ 8ଟାରେ ଯେଉଁ ଭଳିଆ ଭାବରେ ବର୍ଷାରେ ଭିଜି ଭିଜି ଶହ ଶହ ମା ଘରେ ଘରେ ସୁଭଦ୍ରାର ନାରା ଦେଇ ଆସିଲେ, ଇଏ ଯୋଜନାର ସଫଳ ରୂପାୟନ ଏବଂ ମା ମାନଙ୍କୁ ପାଖକୁ କେତେ ପହଞ୍ଚି ପାରିଛି ତାହା ସ୍ପଷ୍ଟ କରୁଛି। ଏବଂ ଯେଉଁଭଳି ଭାବରେ ଆଜି ତାଙ୍କର ଭାବନା ଏଠି ପ୍ରକଟ କଲାବେଳେ ଜଣେ ମା କହିଲେ ଯେ ବିଶେଷ କରି ରାକ୍ଷୀ ପୂର୍ଣ୍ଣିମା ସମୟରେ, ଆଉ କୌଣସି ଅସୁବିଧା ସମୟରେ ଆମେ ଅନେଇଥାଉ, କୋଉଠୁ ପଇସା ଆସିବ ଘରେ କାହାକୁ ହାତ ପତାଉଥାଉ, କିନ୍ତୁ ଧନ୍ୟବାଦ ଦେଇଛନ୍ତି ଆଜି ଭାରତୀୟ ଜନତା ପାର୍ଟିର ସରକାରକୁ, ମୋହନ ମାଝୀଙ୍କର ନେତୃତ୍ୱାଧୀନ ଏ ସରକାରକୁ, ତାଙ୍କର ଇଏ ଅସୁବିଧା ଦୂର ହେଲା। ଏବଂ ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଯୋଜନା, 1 କୋଟିରୁ ଉର୍ଦ୍ଧ ଲୋକଙ୍କୁ ସିଧା ସିଧା ତାଙ୍କର ଆକାଉଣ୍ଟକୁ, ତାଙ୍କର ଖାତାକୁ ପଇସା ପହଞ୍ଚିବାର ସ୍ୱାଧୀନ ଭାରତରେ ଇଏ ପ୍ରଥମ ବଡ଼ ଯୋଜନା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଲାଗୁ କରିଛି। ୟା ପାଇଁ ମା ମାନେ ବହୁତ ଉତ୍ସାହିତ ଅଛନ୍ତି, ଏବଂ ଯେଉଁମାନେ ବିଗତ ଦିନରେ ପ୍ରେସ୍ ମିଟ୍ ଜରିଆରେ ଇଏ ଯୋଜନାକୁ ଯେଉଁମାନେ ସମାଲୋଚନା କରୁଥିଲେ ତାଙ୍କୁ ଆଜି ଉଚିତ ଜବାବ ମିଳିଯାଇଛି। ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାର ଅଦ୍ୟାବଧି ଗତକାଲି 14 ତାରିଖ ସୁଦ୍ଧା ଯେତେବେଳେ 82,000 ମା ରେଜିଷ୍ଟ୍ରେସନ କରିସାରିଲେଣି, ଇଏ ନିଶ୍ଚିତ ଭାବରେ ଏକ ଶୁଭ ସଙ୍କେତ, ଏବଂ ମା ମାନେ ଏହାଦ୍ୱାରା ସ୍ୱାବଲମ୍ବୀ ହେବେ, ତାଙ୍କର ଆତ୍ମସ୍ୱାଭିମାନ ବଢ଼ିବ, ଏବଂ ତାଙ୍କ ପାଇଁ ଇଏ ଗୋଟେ ସବୁଠୁ ବଡ଼ ଲାଭଦାୟକ ଯୋଜନା ଏବଂ ଗୋଟିଏ ସରକାରର ସବୁଠୁ ବଡ଼ ଯୋଜନା ଯେଉଁଟାକି ମା ମାନଙ୍କ ପାଖକୁ ସିଧା ସିଧା ପହଞ୍ଚି ପାରିବନି।